ଭାଇ ମାନେ ଜୟ ଜଗନ୍ନାଥ। ଆଜି ଆଉ ଏକ ଭିଡିଓକୁ ଆପଣ ମାନଙ୍କୁ ସ୍ୱାଗତ। ଆଜି ତ ମୋ ପାଖରେ ସେମିତି କିଛି କଣ୍ଟେଣ୍ଟ ନଥିଲା, ତ ବସିଥିଲି ଏମିତି ଜଣଙ୍କ ଆଇଡି ଖେଳଉଥିଲି, ତ ପାଇଲି ଗୋଟେ ମୋ ଭଉଣୀ ଜଣେ ଅଛନ୍ତି ପୁରୀର, ତାଙ୍କ ନାଁ ହେଲା ପୁଷ୍ପା ପରିଡ଼ା। ତାଙ୍କ ଭିଡିଓରେ ଲଗାତାର କିଛି ଦିନ ହେଲା ହିଁ ଗୋଟେ ମାନେ ବଡ ଭାଇ ଜଣେ ଏମିତି କମେଣ୍ଟ ଦଉଛନ୍ତି ଯୋଉଟା କି ସିଏ ବହୁତ ତାଙ୍କୁ କଷ୍ଟ ହଉଛି ସେ କମେଣ୍ଟଟିକୁ ଦେଖିଲା ବେଳକୁ। ତ ତାଙ୍କରି ଆଇଡି ଉପରେ ଆଜି କଥା ନେଇକି ଆସିଛି। ଯୋଉ ଭାଇ ଜଣକ ଖରାପ କମେଣ୍ଟ ଦଉଛନ୍ତି ତାଙ୍କ ନାଁ ହେଲା, ଫେସବୁକ୍ ଆଇଡିର ନାଁ ହେଲା ଓଡ଼ିଶା ଅଜା। ଓଡ଼ିଶା ଅଜା। ତ ତାଙ୍କରି ଆଇଡିଟିକୁ ମୁଁ ଦେଖଉଛି ମୋ ସ୍କ୍ରିନରେ। ଦେଖନ୍ତୁ, ଏଇ ଆଇଡିର ଜଣେ ବହୁତ ବଡ ଭାଇ, ଯିଏକି ବହୁତ ବଡ ଭଲ କ୍ରିଏଟର ମଧ୍ୟ, ସିଏ ଏମିତି ବ୍ୟାଡ କମେଣ୍ଟ ଦବାଟା କାହାକୁ ଠିକ ହଉନି। ତାଙ୍କ ଆଇଡିରେ ପୋଷ୍ଟ କରିଛନ୍ତି, ମୋର ଏ ବେଶ କଣ ତମ ମାନଙ୍କୁ ଭଲ ଲାଗୁଛି? କିଏ ଜଣେ ମତେ ଭଲ ପାଅରେ। ଭାଇ, ତମମାନଙ୍କୁ ସମସ୍ତେ ଭଲ ପାଇବେ ଯଦି ତମମାନେ ଭଲ ପାଇବା ଯୋଗ୍ୟ କାମ ଯଦି କରିବ। ଆଉ ଏମିତି କାହା କମେଣ୍ଟକୁ ଯାଇକିନା ଯଦି ବ୍ୟାଡ କମେଣ୍ଟ ଦବ, ତମକୁ କିଏ ଭଲ ପାଇବ? ଆଉ ଗୋଟେ ପୋଷ୍ଟ କରିଛନ୍ତି, 7 ମାସ ଫେସବୁକରେ ଆସିଲି, ମୋର 700 ଶତ୍ରୁ ହେଇଗଲେ। ଆରେ ଭାଇ, ଭାଉଜ, ପ୍ରେମିକା ଆଉ ମୋ ମାଇପ ମାନେ, ତମେ ପାଇବ ବାଳ, ତମ ପଛରେ ଚଲେଇବି ମୁଁ ରେଳ। ଆରେ ଭାଇ, ରେଳଟା କଣ ତମ ପାଖରେ ଏକଲା ଅଛି? ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଟାଇମ ଦେଖିକି ଚଲାନ୍ତୁ। ତମ ଭଳିଆ ଏମିତି ବେତାଳିଆ ହେଇ ସବୁବେଳେ ଚଲାନ୍ତିନି। ତ ଆପଣ ମାନେ ଦେଖନ୍ତୁ କୋଉ ଟାଇପର ସେ ସବୁ ସେ ଭଉଣୀ କି ସେ କମେଣ୍ଟ ଦେଇଛନ୍ତି। ଆଲୋ ଆଲୋ, ଚାଲୁଣି କହୁଛି ଛୁଞ୍ଚିକୁ, ତମ ବଡି ଗରମ ହେଇଯାଇଥିବ, କାହିଁକି ତମ ଘର ଲୋକ ନାହାନ୍ତି କି? ଆରେ ଭାଇ, ତମେ କାହିଁ ଏତେ କଥାରେ ମୁଣ୍ଡ ପୁରଉଛ? ଯଦି ତାଙ୍କ ପୋଷ୍ଟଟା ତମ ଫିଡରେ ପଳେଇ ଆସିଲା, ତମକୁ ଯଦି ଭଲ ଲାଗିଲା ଭଲ କମେଣ୍ଟ ଗୋଟେ ଦିଅ, ନହେଲେ ନାହିଁ। ଯଦି ଖରାପ ଲାଗୁଛି, ଭିଡିଓ ଦେଖିବାକୁ ତ କେହି ତମକୁ ଫୋର୍ସ କରୁନାହାନ୍ତି ନା। ସେ ତତେ ଫୋନ ମାରି ତମକୁ ସେ ଫୋନ ମାରି କହିଥିଲା କି ମୋ ଭିଡିଓଟା ଦେଖ, ଗୋଟେ କମେଣ୍ଟଟାଏ କର? ହଁ, ତମେ କାହିଁ ଏମିତି କହୁଛ ଭାଇ? ତାପରେ କଣ, ହଁ, ଏଇ ଟାଇପର ସବୁ କମେଣ୍ଟ ସବୁ ଯାକ କରିଛନ୍ତି। ତ ଭାଇ, ଇଏ ଜଣକୁ ନୁହଁ, ଏମିତି ଆହୁରି କେତେ ଜଣଙ୍କୁ ବି କରୁଥିବେ ଦରକାର ପଡ଼ିଲେ। କିନ୍ତୁ ମୁଁ କହିଦେବାକୁ ଚାହୁଁଛି ଭାଇ, ୟା ଉପରେ ଲିଗାଲି ଆକ୍ସନ ବି ଭାଇ ଅଛି। ଗୋଟେ ଜିନିଷ ତମେ ସେଇଟାକୁ ଭୁଲି ଯାଉଛ। ଭାରତୀୟ ନ୍ୟାୟ ସଂହିତା ଅନୁସାରେ ଯଦି ସୋସିଆଲ ମିଡିଆରେ କିଏ କାହାକୁ ଯଦି ଅପମାନ କଲା, ବିଏନଏସ ଧାରା 356, 351, 352, 75, 196, 299, 302 ବିଏନଏସ एंड सेक्शन 6766E, जे कि अश्लील कमेंट आ पोस्ट शेयर कले, प्राइवेसी भंग कले, यही सब दफा गुड़ाक लगे भाई, तुम ऊपर भी लगी जाई पारे। तो बी केयरफुल। आपन टिके आगु को एंती ठीक रे देखिकी चलंतु। सोशल मीडिया भाई समस्त एंटरटेनमेंट ପାଇଁ यूज କରୁଛନ୍ତି। ତା ମାନେ ନୁହଁ ଯେ କିଏ କାହାକୁ ବ୍ୟାଡ କମେଣ୍ଟ କରିବ, ବ୍ୟାଡ ଇଏ ରିପ୍ଲାଏ କରିବ। ତ ଭାଇ, ଏବେ ଟାଇମ ଅଛି, ସୁଧୁରି ଯାଅ ଭାଇ। ବହୁତ ବଢିଆ ଗେରୁଆ ବସ୍ତ୍ର ପିନ୍ଧିକିନା ବଢିଆ ବଢିଆ ଫଟୋ ଉଠେଇ ଭିଡିଓ କରିକି ଭାଇ ତମେ ପୋଷ୍ଟ କରୁଛ। ମୁଁ ବି ତମ ଆଇଡି କେବେ ବେଲେ ଯାଇନଥିଲି ଭାଇ, ଆଜି ଫାର୍ଷ୍ଟ ଟାଇମ ଭିଜିଟ କଲି, ବହୁତ ବଢିଆ ଲାଗିଲା। କିନ୍ତୁ ଏଇଭଳିଆ କାମ ସବୁ ଭାଇ କରିବା ଛାଡି ଦିଅ। କାହିଁକିନା ଭାଇ, ତମେ ରୋଷ୍ଟର ହାବୁଡେ ଭାଇ ପଡିନ। ମୁଁ ବି ଭାଇ ରୋଷ୍ଟର ନୁହଁ, ଖୋଲା କଥା, ମୁଁ ରୋଷ୍ଟର ନୁହଁ ଭାଇ। ମତେ ଯୋଉଟା ଠିକ ଲାଗେ ମୁଁ ସେଇ ଗୋଟାକ ହିଁ ଲୋକମାନଙ୍କୁ ଦେଖାଏ। ଯିଏ ତେଣିକି ଭଲ ଲାଗେ ସେ ଲାଇକ୍ କମେଣ୍ଟ ଦିଅନ୍ତି କି ନ ଦିଅନ୍ତି। ଆଉ ଭାଇ, ମତେ କିଏ କଣ ସୋଧି ଦେଲେ ମୁଁ କଣ ଛାଡିଦେବି କାହାକୁ? ମୋର ବି ପାଟି ଅଛି, ମୁଁ ବି ଦିପଦ କହିପାରିବି। କିନ୍ତୁ ଭାଇ, ଏଇଟା ମୁଁ ତମକୁ ସୂଚାଇ ଦେଲି। ଏମିତି ଭାଇ ଭିଡିଓ କାହାକୁ କରନି ଭାଇ। ମୁଁ ବି ତମ ସାନ ଭାଇ ଭଳିଆ, ତମେ ବି ଗୋଟେ ବଡ ଭାଇ ହବ ଭାଇ। ଏମିତି କାହାକୁ କେବେ ଛୋଟ ଦେଖେଇ କାହାକୁ କୁହନି, ହେଲା କି ଭାଇ? ସମସ୍ତଙ୍କ ଉପରେ କିଏ ନା କିଏ ନା ଗୋଟେ ଅଛି। ତ ତମେ ସେଇଟା ଭୁଲି ଯାଉଛ। ତା ଘର ଲୋକଙ୍କ ନାଁରେ କହିବାକୁ ଆପଣ କିଏ? ଆପଣଙ୍କୁ ସେ ଅଧିକାର ଦେଲା କିଏ? କାହିଁକି? ଆପଣ କଣ ଠିକା ନେଇଛନ୍ତି ତା ଭିଡିଓରେ ଏମିତି ଯାଇ କମେଣ୍ଟ ଦେବେ? କାହିଁକି? ଏଇଟା ଭାଇ ଠିକ ନୁହଁ। ତ ରହିଲି, ଜୟ ଜଗନ୍ନାଥ। ଭାଇ, ଭିଡିଓଟି କେମିତି ଲାଗିଲା ଇଏ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଭାଇ, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସୁଧୁରି ଯାଆନ୍ତୁ। ଏମିତିଆ ଲାଇକ୍ କମେଣ୍ଟ ଦିଅନ୍ତୁନି ଭାଇ। ଆପଣଙ୍କ ବୟସ ଆସି ଏତେ ହେଲାଣି, ସେ ଝିଅ ବୟସର ହବ ଆପଣଙ୍କର କି କଣ? ଆପଣ ବାହା ହେଇଥିଲେ ବୋଧେ ସେଠିଟା ଆପଣଙ୍କର ଝିଅଟା ହେଇଥାନ୍ତା। ତ ଭାଇ, ସେଇଭଳିଆ କମେଣ୍ଟ କାହାକୁ କରନ୍ତୁନି। ରହିଲି, ଜୟ ଜଗନ୍ନାଥ।